ନମସ୍କାର, କ୍ରାନ୍ତି ଖଡ଼ୁକୁ ସ୍ୱାଗତ। ନଜର ପକାଇବା ରାଜ୍ୟର ବିଭିନ୍ନ ଖବର ଉପରେ। ପ୍ରଥମେ ନଜର ପକାଇବା କଟକ ଜିଲ୍ଲା। କରୋନା ମହାମାରୀରେ ଲକଡାଉନ ଓ ସଟଡାଉନ ଯୋଗୁଁ ବଜାରଘାଟ ବନ୍ଦ ରହୁଛି। ଫଳରେ ବଜାରଘାଟ, ହୋଟେଲ, ଜଳଖିଆ ଦୋକାନ ଇତ୍ୟାଦି ବାହାରୁଥିବା ପେଜ ଓ ତୋରାଣୀ, ବାସି ଖାଦ୍ୟ ଖାଇ ବଞ୍ଚୁଥିବା ବୁଲା ଷଣ୍ଢ, ଗାଈଗୋରୁ ଇତ୍ୟାଦି ଖାଇବାକୁ ନ ପାଇ ଜରି, ଲୁଗାପଟା ଖାଇ ବଞ୍ଚୁଛନ୍ତି। ଏହି ପରିପ୍ରେକ୍ଷୀରେ 49 ନମ୍ବର ୱାର୍ଡ ସଭାପତି ଅଲେଖ ଚନ୍ଦ୍ର ବେହେରା, 48 ନମ୍ବର ୱାର୍ଡ ସଭାପତି ରଶ୍ମିକାନ୍ତ ସାମଲଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଜଗଦୀଶ ମହାନ୍ତିଙ୍କ ପରାମର୍ଶ ଓ ସହଯୋଗ କ୍ରମେ ଜଗତପୁର ଅଞ୍ଚଳରେ ବୁଲା ଗାଈ ଗୋରୁ, ଷଣ୍ଢମାନଙ୍କୁ ଚୁନି, ଚୋକଡ଼ ଇତ୍ୟାଦି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିସିସି ସଭ୍ୟ ତଥା ଯୁବ ନେତା ମାନସ କୁମାର ପରିଡ଼ା ସହଯୋଗ କରିଥିଲେ। 8 ନମ୍ବର ବ୍ଲକ କଂଗ୍ରେସର ବରିଷ୍ଠ ଉପସଭାପତି ଜୟନାରାୟଣ ତ୍ରିପାଠୀ, ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ, ଗୋଲେକ ଚନ୍ଦ୍ର ରାଉତ, ଚନ୍ଦନ ବିଶ୍ୱାଳ, ବାଞ୍ଛାନିଧି ମିଶ୍ର, ଆବାସ ମଲ୍ଲିକ, ଉମାଶଙ୍କର ସାମଲ, ଲଳିତ ଭୂଇଁଆ, ବିମଲ ବିଶ୍ୱାଳ, ଧୀରେନ୍ଦ୍ର ମହାନ୍ତି ତଥା କଟକ ନଗର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅସିତ ବେହେରା ଓ ଅଭିଜିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତି ଖଡ଼ୁ। ଆଜି ଜଗତପୁର ଗୋଲେଇ ଛକ ଏବଂ 48 ନମ୍ବର ୱାର୍ଡ଼, 49 ନମ୍ବର ୱାର୍ଡ଼ରେ କଂଗ୍ରେସ ଦଳ ତରଫରୁ ଯେହେତୁ ଲକଡାଉନ୍, ସଟଡାଉନ୍ ରହିଛି, ଦୋକାନ ବଜାର ବନ୍ଦ ରହିଛି, ବୁଲା ଷଣ୍ଢ, ଗାଈ ଗୋରୁମାନେ ଯେଉଁମାନେ କି ହୋଟେଲମାନଙ୍କର ବାହାରେ ଥିବା କୁଣ୍ଡରୁ ପେଜ ତୋରାଣି ଖାଉଥିଲେ, ଯେହେତୁ ବର୍ତ୍ତମାନ ଲକଡାଉନ୍ ସମୟ, ଦୋକାନ ବଜାର ବନ୍ଦ ରହିଛି, ସେଥିପାଇଁ ଏଇ ବୁଲା ଗାଈ ଗୋରୁ ଷଣ୍ଢମାନେ ଖାଇବାକୁ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଖାଇବାକୁ ପାଉନାହାନ୍ତି। ତ ସେଥିପାଇଁ କଂଗ୍ରେସ ଦଳ ତରଫରୁ ଜଗତପୁର ଅଞ୍ଚଳରେ ବୁଲା ଷଣ୍ଢ, ଗାଈ ଗୋରୁମାନଙ୍କୁ ଆଜି କୁଣ୍ଡା, ଚୋକଡ଼, ତୋରାଣି ଇତ୍ୟାଦି କଂଗ୍ରେସ କର୍ମୀମାନେ, ଆମେମାନେ ସମସ୍ତେ ବୁଲି ବୁଲି ବିଭିନ୍ନ ସ୍ଥାନରେ ଗାଈ ଗୋରୁ ଥିବା ସ୍ଥାନରେ ସେମାନଙ୍କୁ ଆମେ ଲଢ଼େଇକି ଆଣି ଖାଇବା ପିଇବାକୁ ଦେଉଛୁ। ଆଶା କରୁଛୁ ଆପଣମାନେ ମଧ୍ୟ ସମସ୍ତେ ଏହିପରି ମହତ କାର୍ଯ୍ୟରେ ସାମିଲ ହୁଅନ୍ତୁ। ଏପରି ବୁଲା ଗାଈ ଗୋରୁ, କୁକୁର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।